ଜୟ ଜଗନ୍ନାଥ। କାଲିଠାରୁ, ଗତ କାଲିଠାରୁ ଗୋଟେ ଶସ୍ତା ରାଜନୀତି ଚାଲିଛି, ଟାହିଆ ରାଜନୀତି। ଟାହିଆକୁ ବିକିଦେଲେ, ଟାହିଆକୁ ଗୁଜୁରାଟ ପଠେଇଦେଲେ, ଆଉ ଉତ୍ତର ଦିଅ, ଟାହିଆ କିଏ ନେଲା, କୁଆଡ଼େ ଗଲା? ଆରେ ମୂର୍ଖ, ସାଧାରଣ କାଣ୍ଡ ଜ୍ଞାନ ଅଛି ନା ନାଇଁ? ଟାହିଆଟା କେଉଁଥିରେ ତିଆରି, ସେତିକି ତ ସାଧାରଣ ଜ୍ଞାନ ରହିଥିବା ଦରକାର। ଟାହିଆଟା ସୋଲ ଆଉ କାଗଜରେ ତିଆରି ବୋଲିକିରି। ନର୍ମାଲି କେତେ ବର୍ଷା ହେଉଛି, 2 ଘଣ୍ଟା 2.5 ଘଣ୍ଟା ଧରିକିରି ବର୍ଷା କାଚୁଥିଲା ପକେଇକିରି। ସେଇଥିରେ ମାନେ ମହାପ୍ରଭୁ ହେଉଛନ୍ତି ଅଚଳ ମହାପ୍ରଭୁ, ତାଙ୍କୁ ଉଠେଇବା ସାଧାରଣ ମନୁଷ୍ୟର ଔକାତର ବାହାରେ। ପୁଣି ଟାହିଆର ଯେତିକି ଓଜନ ହେଇଥିବ, ସେଗୁଡ଼ାକ ପାଣିରେ ବତୁରିକିରି ତାକୁ ସମ୍ଭାଳିବା ବି କଷ୍ଟ। ତେଣୁକରି 22 ପାହାଚ ପାଖରେ ଟାହିଆଟାକୁ ଖୋଲିକି ରଖାଯାଇଥିଲା। ତାକୁ ନେଇକି ବି ରାଜନୀତି, ମହାପ୍ରଭୁଙ୍କୁ ନେଇକି ବି ରାଜନୀତି, ଗୋଟେ ଖରାପ ଲାଗୁନି? ଏଇ ଯେଉଁ ଟାହିଆକୁ ନେଇକି ଯେଉଁମାନେ ଶସ୍ତା ରାଜନୀତି କରୁଛ, ସେମାନଙ୍କୁ ମାନେ ମନେ ରଖ, ମାନେ ନର୍କଟା ଆଉ କେଉଁଠି ନାହିଁ, ଏଇଠି ହିଁ ଭୋଗିବାକୁ ପଡ଼େ। ନର୍କଟା ହିଁ ଏଇଠି। ଛି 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 ଛି। ମହାପ୍ରଭୁଙ୍କୁ ନେଇ ରାଜନୀତି କର ନାହିଁ, ବହୁତ ମହଙ୍ଗା ପଡ଼ିବ।